ନମସ୍କାର ଦୋସ୍ତ, କ'ଣ ଆପଣମାନେ ଜାଣିଛନ୍ତି କି ଭାରତରେ ଏମିତି ଜଣେ ବ୍ୟକ୍ତି ଥିଲେ, ଯିଏକି ଅଖଣ୍ଡ ଭାରତ ନିର୍ମାଣର ସ୍ୱପ୍ନ ଦେଖିଥିଲେ, ଯିଏକି ମଗଧରେ ଅନ୍ୟାୟ ଅତ୍ୟାଚାର ଭାବରେ ହେଉଥିବା ଶକ୍ତିଶାଳୀ ନନ୍ଦବଂଶର ଶାସନକୁ ସମାପ୍ତ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଅଖଣ୍ଡ ଭାରତ ନିର୍ମାଣ କରି ନିଜର ସ୍ୱପ୍ନ ସାକାର କରିପାରିଥିଲେ, ଯାହାଙ୍କର ନାମ ନିଜ ପିତାଙ୍କ ନାମ ଅନୁସାରେ ରଖାଯାଇଛି, ଯାହାଙ୍କର ଗୁରୁ ସ୍ୱୟଂ ତାଙ୍କର ପିତାଶ୍ରୀ ଥିଲେ, ଯିଏ ନିଜର ମାଆଙ୍କ ସୁଖ ପାଇଁ ରାଜସୁଖ ମଧ୍ୟ ତ୍ୟାଗ କରିଦେଇଥିଲେ, ଯିଏକି ଜଣେ ଲେଖକ, ଦାର୍ଶନିକ, ଅର୍ଥଶାସ୍ତ୍ରଜ୍ଞ, ଶିକ୍ଷକ ଓ ମହାନ ରାଜନୀତିଜ୍ଞ ଥିଲେ ଏବଂ ତାଙ୍କ ଦ୍ୱାରା ଅର୍ଥଶାସ୍ତ୍ର ଭଳି ଗ୍ରନ୍ଥ ରଚନା କରାଯାଇଥିଲା? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟପୂର୍ବ 375 ଜନ୍ମଗ୍ରହଣ କରିଥିବା ଆଚାର୍ଯ୍ୟ ଚାଣକ୍ୟ। ସେ ମଧ୍ୟ ବିଷ୍ଣୁଗୁପ୍ତ ଓ କୌଟିଲ୍ୟ ନାମରେ ପରିଚିତ ଥିଲେ। ସେ ଖ୍ରୀଷ୍ଟପୂର୍ବ 283ରେ ମୃତ୍ୟୁବରଣ କରିଥିଲେ। ସେ କହୁଥିଲେ ଯେ ଚେଷ୍ଟା ସେ ପର୍ଯ୍ୟନ୍ତ ଜାରି ରଖ, ଯେ ପର୍ଯ୍ୟନ୍ତ ତୁମେ ସେ କାମରେ ସଫଳତା ପାଇନ। ଜୟ ହିନ୍ଦ, ଜୟ ଭାରତ।